ଷଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର କିଭଳି ଅବଦାନ ରହିଛି, ସେ ବିଷୟ ବର୍ତ୍ତମାନ ଆଲୋଚନା କରାଯାଇଛି। ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ତାହେଲେ ଦୁଇଟା ପଏଣ୍ଟ ଆମକୁ ନୋଟ୍ କରିବା ହେବ। ଗୋଟେ ହେଲା କ'ଣ ନା ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ। ସେକେଣ୍ଡ ୱାନ୍ ହେଲା କ'ଣ? ସଭ୍ୟତା ଅନ୍ୱେଷଣରେ ଯେଉଁ ପଥ ପ୍ରଦର୍ଶକ ହୋଇଛି ବିଜ୍ଞାନ, ତାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ କିଭଳି ଭାବରେ ଉନ୍ନତର ସମ୍ଭବପର ହୋଇପାରିଛି, ଉନ୍ନତିର ସମ୍ଭବପର ହୋଇଯାଇଛି, ଏହି ପ୍ରବନ୍ଧରେ ପ୍ରତିପାଦିତ ବା ଆଲୋଚିତ ବା ଆଲୋଚନା କରାଯାଇଛି। ରାଇଟ୍। ସଭ୍ୟତା ବିଜ୍ଞାନ ପ୍ରବନ୍ଧର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେ ପ୍ରତ୍ୟେକ ଯେତେବେଳେ ଆମେ ଗୋଟେ କାର୍ଯ୍ୟ କରୁ, ଯେକୌଣସି କାର୍ଯ୍ୟ କରୁନା କାହିଁକି, ପ୍ରତ୍ୟେକ କାର୍ଯ୍ୟର ପଛରେ ଗୋଟେ ଉଦ୍ଦେଶ୍ୟ ରହିଥାଏ, ହେଲା? ସେଥିପାଇଁ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ବର୍ତ୍ତମାନ ଯେଉଁ ଆମେ ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ପଢ଼ିବା, ସେହି ସଭ୍ୟତା ବିଜ୍ଞାନ ପ୍ରବନ୍ଧର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା ସଭ୍ୟତା କ'ଣ ବୋଲି ଗୋଟେ ପ୍ରଶ୍ନ କରାଗଲା। ସଭ୍ୟତା କ'ଣ, ମାନବ ସମାଜର ସଭ୍ୟତା କିପରି ଅଗ୍ରଗତି କରିଛି, ତାହା ଅବଗତ କରାଇବା ଯେ ବର୍ତ୍ତମାନ ମନୁଷ୍ୟ ସମାଜର ସଭ୍ୟତା କିପରି ଆଗକୁ ବଢ଼ିଛି, ଅଗ୍ରଗତି କିଭଳି କରିଛି, ତାହା ଅବଗତ କରାଇବା, ସମସ୍ତଙ୍କୁ ଜଣାଇବା, ହେଲା? ବିଜ୍ଞାନର ସ୍ୱରୂପ, ତାର ବ୍ୟବହାରରେ ସଭ୍ୟତାର ଅଗ୍ରଗତି ଦର୍ଶାଇବା। ବିଜ୍ଞାନର ସ୍ୱରୂପ କ'ଣ ରହିଛି ଆଉ ତାର ବ୍ୟବହାର କିଭଳି ତାର ସଭ୍ୟତାର ଅଗ୍ରଗତି ହୋଇଛି, ତାହାକୁ ଆମେ ଦେଖେଇବା। ମାନବର ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତିକୁ ସଭ୍ୟତା ଆଖ୍ୟା ଦିଆଯାଇଛି। ସଭ୍ୟତା ଆମେ କାହାକୁ କହିବା ନା ଯେତେବେଳେ ମନୁଷ୍ୟ ତାର ସଭ୍ୟତାର ଶୀର୍ଷ ଦେଶରେ ପହଞ୍ଚିଛି, ତାହେଲେ ମାନବର ବୈଷୟିକ, ବିଷୟଗତ, ଶାରୀରିକ, ମାନସିକ ଆଉ ନୈତିକ, ବୈଷୟିକ ସ୍ତରରେ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆଉ ନୈତିକ ସ୍ତରରେ ତାର ଉନ୍ନତିକୁ କିଭଳି ସଭ୍ୟତା ଆଖ୍ୟା ଦିଆଯାଇଛି। ପ୍ରାଚୀନ ଆଦିମ ମାନବ, ଯେ ପ୍ରାଚୀନ କାଳରେ ଯେଉଁ ମନୁଷ୍ୟ ନିଗ୍ରୋ ବା ଆଦିବାସୀମାନଙ୍କ ସହ ଆମ୍ଭମାନଙ୍କୁ ତୁଳନା କଲେ ସଭ୍ୟତାର ଅର୍ଥ ତଥା ମୂଲ୍ୟ ଜାଣିପାରିବା। ତାହେଲେ ଯେଉଁ ସଭ୍ୟତା ବିଷୟରେ ଆମେ ଆଜି ଆମେ ପଢୁଛନ୍ତି, ସଭ୍ୟତା କ'ଣ ନା ଯେତେବେଳେ ଆମେ ଦେଖିବା ଯେ ପ୍ରାଚୀନ ଆଦିମ ମାନବ, ଯୋଉଟାକି ନିଗ୍ରୋ ବା ଆଦିବାସୀ, ଏମାନଙ୍କ ସହିତ ଯଦି ବର୍ତ୍ତମାନ ସଭ୍ୟତାର ମନୁଷ୍ୟ ସହିତ ଯଦି ତୁଳନା କରାଯାଏ, ତାହେଲେ ସଭ୍ୟତାର ଅର୍ଥ ଆଉ ତାର ମୂଲ୍ୟ ଆମେ ଜାଣିପାରିବା, ହେଲା? ବୁଝିଲେ ତ? ତାପରେ ଦେଖିବା ବୈଷୟିକ ବିଷୟ ସମ୍ବନ୍ଧୀୟ ନ୍ୟୁନତର ତୁଚ୍ଛ ଛୋଟ ଅଧୁନାତନ ଆଜିକାଲିକା। ଯେ ବର୍ତ୍ତମାନ ମୁଁ ଯୋଉ ଦେଖୁଥିଲି, ଯୋଉ ଭଳିଆ ଭାବରେ କ'ଣ ନା ନିଗ୍ରୋ ବା ଆଦିବାସୀ, ଆଦିମ ମାନବ ଆଜି କୋଉ ସ୍ତରରେ ପହଞ୍ଚିଛି? ସଭ୍ୟତାର ଶୀର୍ଷ ସ୍ତରରେ ପହଞ୍ଚିଛି। ତାହେଲେ ଦେଖିବା, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତା ଆଖ୍ୟା ଦେଉଥାଉ, ହେଲା? ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ, ତାର ମୂଲ୍ୟ କେତେ। ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆମ୍ଭେମାନେ ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ସେତିକି କଥା।